ଓଡ଼ିଶାର ସବୁ ବ୍ଲକରୁ ସଂଗୃହୀତ ହୋଇଥିବା ମାଟି କଳସ କାଲି ଆସିକରି ଦୀନଦୟାଲ ପାର୍କଠାରେ ରହିଥିଲା। ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେଠୁ ସମସ୍ତେ ମାଟି କଳସକୁ ଧରିକରି ଆସିକରି ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଛନ୍ତି। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିକରି ପହଞ୍ଚିଛନ୍ତି, ଯେଉଁମାନେ କି ଏ କଳସକୁ ନେଇକରି ବର୍ତ୍ତମାନ ଦିଲ୍ଲୀ ଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆଗରେ ଏ ଗାଡ଼ି ଛିଡ଼ା ହୋଇଛି। ଏ ଗାଡ଼ିରେ ସମସ୍ତେ ବର୍ତ୍ତମାନ ଚଢ଼ୁଛନ୍ତି, ସମସ୍ତେ ଯିବେ, ଆନନ୍ଦ ଉତ୍ସାହର ସହିତ ସମସ୍ତେ ଅଛନ୍ତି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଏତେ ବର୍ଷ ପରେ ଭାରତବର୍ଷରେ ଜଣେ ପ୍ରଧାନମନ୍ତ୍ରୀ ଯିଏ ଚିନ୍ତା କଲେ ଯେ ଭାରତ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନରେ ପ୍ରତ୍ୟେକ ଗାଁର ଭୂମିକା ରହିଥିଲା, ପ୍ରତ୍ୟେକ ମାଟିର ଭୂମିକା ରହିଥିଲା, ପ୍ରତ୍ୟେକ ଶହୀଦମାନଙ୍କର ଭୂମିକା ରହିଥିଲା, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ଆଜି ଯେଉଁ ସମ୍ମାନିତ କରିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ସମସ୍ତେ ଗର୍ବିତ। ଆଜି ଭାରତବର୍ଷର ପ୍ରତ୍ୟେକ ଗାଁର ଲୋକ ପ୍ରତ୍ୟେକ ମାଟି ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ସମସ୍ତଙ୍କର ହାତ ଥିଲା। ସେଥିପାଇଁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି। ଏ ମାଟି ଯିବ, ଦିଲ୍ଲୀରେ ପହଞ୍ଚିବ ଏବଂ ଦିଲ୍ଲୀରେ ଏ ମାଟି ସ୍ଥାନ ପାଇବ। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସି, ଗର୍ବ, ଗୌରବର ବିଷୟ। ପାଖାପାଖି କେତେ ଶହୀଦ ପ୍ରେମୀ ବା କେତେ ଲୋକ ଟ୍ରେନ୍ରେ ଯିବେ? ହଁ, କେତେ ଲୋକ ଯିବେ? ହଜାରେ ପରେ ଲୋକ ବର୍ତ୍ତମାନ ଏଠି ଟ୍ରେନ୍ରେ ଯିବେ। 1000 ଉର୍ଦ୍ଧ୍ୱ ଲୋକ ଏଠୁ ଟ୍ରେନ୍ରେ ଯିବେ। ବିଭିନ୍ନ ଜାଗାରୁ ସଂଗୃହୀତ ହୋଇଥିବା 750 କଳସ ଏଠି ପହଞ୍ଚିଛି, ତାକୁ ନେଇକରି ସମସ୍ତେ ଯିବେ। ତେଣୁ ସମସ୍ତେ ଉତ୍ସାହିତ, ସମସ୍ତେ ଆକୁ ନେଇକରି ଯିବେ, ଆସନ୍ତାକାଲି ପହଞ୍ଚିବେ, ପରଦିନ କାର୍ଯ୍ୟକ୍ରମ ହେବ। ଦେଶରେ ମୋଦିଜୀଙ୍କର ଅନନ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା ମୋ ଦେଶ ମୋ ମାଟି। ବୀରମାନଙ୍କୁ, ଶହୀଦମାନଙ୍କୁ ନମନ କରି ମାଟିକୁ ବନ୍ଦନ କରିକି ସାରା ଦେଶରେ ଲୋକମାନଙ୍କ ସମର୍ଥନରେ କାର୍ଯ୍ୟକ୍ରମ ଚାଲିଥିଲା। ଇଏ ସମାପନର ସମୟ ଆସିଲାଣି, ମୋଦିଜୀ ନିଜେ ସମାପନ କରିବେ। ଆପଣମାନେ ଦେଖୁଥିବେ ଓଡ଼ିଶାରୁ ଶତାଧିକ ଲୋକ ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାଉଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଯେଉଁ ଭାରତୀୟତା, ଯେଉଁ ଆମ ଭିତରେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରେମ, ରାଷ୍ଟ୍ର ଏକତାକୁ ନେଇକି ଚେତନା ଅଛି, ମୋଦିଜୀଙ୍କ ନେତୃତ୍ୱରେ ମୋ ଦେଶ ମୋ ମାଟି ପାଇଁ ଏ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଦିଲ୍ଲୀ ଯିବେ, ପବିତ୍ର ମାଟି ଅମୃତ ବାଟିକା ସ୍ଥାପନ ହେବ ଦିଲ୍ଲୀରେ। ପ୍ରତ୍ୟେକ ପରିବାରରୁ ଚିମୁଟିଏ ମାଟି ଆସିଛି, ସମସ୍ତ ଶହୀଦ ପରିବାର, ଯେଉଁ ବଳିଦାନୀ ମହାପୁରୁଷ ଅଛନ୍ତି ତାଙ୍କ ପାଖରୁ ଏ ମାଟି ଆସିଛି। ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଆହ୍ୱାନ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଚାଲିଛି। ମାଟିକୁ ନମନ, ବୀରକୁ ବନ୍ଦନ, ଆଉ ବଳିଦାନୀ ବୀର ଶହୀଦମାନଙ୍କୁ ସତ୍ ସତ୍ ନମନର ଏ କାର୍ଯ୍ୟକ୍ରମ। ଆମେ ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ଗାଁରୁ ଚୁଟକେ ମାଟି ଧରିକରି ଆମେ ଆସିଥିଲୁ। ଏ ଅଗଷ୍ଟ ମାସ ଶେଷ ସପ୍ତାହରୁ ଆରମ୍ଭ ହୋଇକରି ଅକ୍ଟୋବରରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରୁ ମାଟି ସଂଗ୍ରହ କରିକିରି ବ୍ଲକରେ ଏକତ୍ରୀକରଣ କରିକିରି ଗୋଟିଏ ଅମୃତ କଳସ କରିଥିଲୁ। ଓଡ଼ିଶାର 314 ବ୍ଲକର 314 ଅମୃତ କଳସ ଏବଂ ଏନ୍ଏସି ମ୍ୟୁନିସିପାଲିଟି ଆଉ କର୍ପୋରେସନର 115 ଏମିତି ଅମୃତ କଳସ ଧରିକିରି ଆଜି 650 କାର୍ଯ୍ୟକର୍ତ୍ତା ଇଏ ଅମୃତ କଳସକୁ ଧରିକିରି ଦିଲ୍ଲୀ ଯାତ୍ରାରେ ବାହାରିଛୁ। ଇଏ ପଦଯାତ୍ରାରେ ରାମ ମନ୍ଦିରଠୁ ବାହାରିକିରି ଇଏ ଷ୍ଟେସନ ତକ ଆସିଲା। ଇଏ ଗତକାଲିଠୁ ଓଡ଼ିଶା ପ୍ରଦେଶର ଇଏ ସମାରୋହ କାର୍ଯ୍ୟକ୍ରମ ହେଲା ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ। ମାଟିକୁ ନମମ, ବୀରକୁ ବନ୍ଦନ। ଆଜି ଆମେ ଏଇଟା ଦିଲ୍ଲୀ ଅଭିମୁଖେ ବାହାରୁଛୁ। ଓଡ଼ିଶାର ସବୁ ଗାଁର ମାଟି ଇଏ ଦିଲ୍ଲୀରେ ଯାଇକରି ପହଞ୍ଚିବ ଏବଂ ଅମୃତ ବାଟିକା ଯେଉଁଟା ବୀର ଶହୀଦମାନଙ୍କ ଲାଗି ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟିଏ ଅମୃତ ବାଟିକା କରିକି ସମର୍ପିତ କରିବେ, ସେଇଠେ ଓଡ଼ିଶାର ମାଟି ସାରା ଦେଶର ମାଟି ସହିତ ଏକତ୍ରିତ ହେବ। ଆପଣ ଯାଉଛନ୍ତି? ହଁ, ମୁଁ ଏ ଟ୍ରେନ୍ରେ ଯାଉଛି। ପୁରା ଆମର କାର୍ଯ୍ୟକର୍ତ୍ତା ଭଲ୍ୟୁଣ୍ଟିୟରମାନଙ୍କ ସହିତ ମିଳିତ ଭାବରେ ଆମେ ସମସ୍ତେ ଯାଉଛୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।